700 ଲୋକଙ୍କ ପାଇଁ ଖାଇବା 6ଟା ବେଳେ ପହଞ୍ଚିବ, କରେକ୍ଟ 6ଟା। ରାଣୀ, ତୁମେ ସତରେ ରାଣୀ। ଦୁଃଖୀମାନଙ୍କ ଲୁହ ପୋଛି ମୁହଁରେ କେମିତି ହସ ଦେବା ତୁମେ ଠିକ୍ ଜାଣିଛ। ତୁମକୁ ଶତ ଶତ ନମନ। ତୁମ ଭଳି କିଏ ଏମିତି ଦୁଃଖୀ ରଖୀଙ୍କର ସେବା କରିବ? ସତରେ ନିଜ କଷ୍ଟ ଅର୍ଜିତ ଧନକୁ ଆଗ ପଛ ନ ଦେଖି ଏମିତି ଗରିବମାନଙ୍କ ପଛରେ କିଏ ଯେ ଲୁଟେଇ ଦିଏ। ସତରେ କିଏ ତୁମକୁ ଦୁନିଆରେ କ'ଣ ଯେ କହୁ, କିନ୍ତୁ ଗରିବଙ୍କ ଆଖିରେ ସତରେ ତୁମେ ଜଣେ ଉଦାର ମଣିଷ। ଆଜ୍ଞା ହଁ, ଗତ 4 ଦିନ ତଳେ ମୃତ୍ୟୁବରଣ କରିଥିବା ସତ୍ୟବାଦୀ ବୀରରାମଚନ୍ଦ୍ରପୁର ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ପରିବାରକୁ ସହାୟତାର ହାତ ବଢ଼େଇଛନ୍ତି ଓଡ଼ିଶାର ଚର୍ଚ୍ଚିତ ଅଭିନେତ୍ରୀ ରାଣୀ ପଣ୍ଡା। କରେକ୍ଟ 6ଟାରେ ଆସିକିରି ପହଞ୍ଚିବ ହେଲା, 11ଟା ବେଳକୁ। ଆଉ ବାକି ରହିଲା ଏଠି କ୍ଷୀରି ଫିରି ଟିକେ କରିଦେବେ ଆପଣ। ଏଠି ହବ ଆମର ଏଇ କ୍ଷୀରିଟା, ଯାହାହେଲେ ଇଏ କରିବା ଆମେ। ଆଉ ଗାଡ଼ି ପଠେଇବେ, ଆପଣଙ୍କର ଏଠା ଗାଡ଼ି ଥିବ, ବୁଝିପାରିଲେ? ଏଠି ସିଏ ପୁଣି ଏଠି ପଠେଇବେ ପୁରୀ, ପୁରୀ ଅସୁବିଧା ଭେଟ ଡବଲ ଖର୍ଚ୍ଚ। ଠିକ ଅଛି, ତାହେଲେ ଆମର ଲଗେଇବା ଲୋକ ତ ଏଠି ଅଛନ୍ତି। ଅଛି, ମୋ ଗାଡ଼ିରେ ପଳେଇ ଆସିବ, ଯୋଉ ଡାଲା ଅଟୋରେ ପୁରୀ। ଡାଲା ଅଟୋରେ ତ 2ଟା ପଳେଇ ଆସିବ। ଆଚ୍ଛା, 11ଟା କେବେ ପଡୁଛି? କେତେ ତାରିଖ? 11 2 ତ ମୁଁ 2ରେ ବି ଆସିକି ପହଞ୍ଚିବି। ମୋର 29, 30 ମୋର ଯାତ୍ରା, ମୋର ନାହିଁ 1ରେ ନାହିଁ, ମୁଁ 2ରେ ଆସି ସେଦିନ ବି ଆସି ପହଞ୍ଚିବି। ମୁଁ ପହଞ୍ଚିବି, ମୁଁ ରହିବି ଏଠି, କିଛି ଅସୁବିଧା। ବାପାଙ୍କୁ ହରେଇବା 5 ଦିନ ବିତିଗଲା। ଯିଏ ଯେମିତି ଆସିଥିଲେ, ବହୁ ଲୋକ ଆସିକି ଦେଖିକି ଯାଇଛନ୍ତି, 5 10 ହଜାର ଦେଇ ଯାଇଛନ୍ତି। ଆଜିକୁ 5 ଦିନରେ ରାନୀ ମ୍ୟାଡାମ ଆସି ବାପାଙ୍କର ଗୋଟେ ଝିଅ ଭଳି ଜଣେ ପହଞ୍ଚିଗଲେ। ସିଏ ଆମକୁ ଆଜ୍ଞା ଲକ୍ଷେ ଟଙ୍କା ସାହାଯ୍ୟ ଦେଇଛନ୍ତି। ତା ବାଦ 11 ଦିନର ମାହାର୍ଦ ସଭା ପାଇଁ 700 800 ଲୋକଙ୍କ ପାଇଁ ସାହାଯ୍ୟ ମଧ୍ୟ ସେ କରିଛନ୍ତି। ନିଜେ ମଧ୍ୟ ଆଣି ଦୁଆର ମୁହଁରେ ଗାଡି କରି ପଠେଇ ଦେବା ପାଇଁ ମଧ୍ୟ ସେତକ ସେ କହିଛନ୍ତି। ତେଣୁ ତାଙ୍କୁ ଜଗନ୍ନାଥ ସାହା ହୁଅନ୍ତୁ, ସେତିକି ଆଶୀର୍ବାଦ ଆମେ କରୁଛୁ। ଭଗବାନ ତାଙ୍କୁ ସାହା ହୁଅନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସେମିତି ସମସ୍ତଙ୍କ ପାଖରେ ଯାଇ ପହଞ୍ଚନ୍ତୁ, ସମସ୍ତେ ଯେମିତି ତାଙ୍କୁ ଆଶୀର୍ବାଦ କରନ୍ତୁ। ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁ ଆଜକୁ 5 ଦିନ ହେଲା ହେଇଗଲାଣି। ମୁଖିଆଙ୍କ ବିୟୋଗରେ ସମ୍ପୂର୍ଣ୍ଣ ପରିବାର ଏପଟେ ମ୍ରିୟମାଣ। ଆଉ ସେତିକି ବେଳେ ଅନେକ ସମାଜସେବୀ, ରାଜନେତା ଘରକୁ ଆସି କେବଳ ସମବେଦନା ଦେଇ ଚାଲି ଯାଇଥିଲେ। କିନ୍ତୁ ଅନ୍ୟପଟେ ଅଭିନେତ୍ରୀ ରାଣୀ ପଣ୍ଡା ଆଜି ତାଙ୍କ ଘରକୁ ଯାଇ ସହାୟତାର ହାତ ବଢ଼େଇଛନ୍ତି। ଲକ୍ଷେ ଟଙ୍କାର ଚେକ୍ କାଟି ହାତରେ ଧରେଇ ଦେଇଛନ୍ତି। ପରିବାର ସଦସ୍ୟଙ୍କ ସହିତ ସମସ୍ୟା ସମ୍ପର୍କରେ ବୁଝିବା ସହ ସମବେଦନା ଜଣାଇଛନ୍ତି। ପୂର୍ଣ୍ଣଚନ୍ଦ୍ର କିଛି ଋଣ କରିଥିବା ଜାଣିବାକୁ ପାଇ ରାଣୀ ପଣ୍ଡା ତାଙ୍କ ପତ୍ନୀ ପାର୍ବତୀଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସହାୟତା ରୂପକ ପ୍ରଦାନ କରିଥିଲେ। ଗାଁ ତଥା ପାରିବାରିକ ରୀତିନୀତି ଅନୁଯାୟୀ ଏକାଦଶାହ ଉପଲକ୍ଷେ 800 ଲୋକଙ୍କ ପାଇଁ ମହାପ୍ରସାଦ ସେବନ କରାଇବାର ସମ୍ପୂର୍ଣ୍ଣ ବ୍ୟୟ ଆଉ ସମସ୍ତ ବ୍ୟବସ୍ଥା ନିଜେ ରାଣୀ ପଣ୍ଡା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ 5 ଦିନ ହେଲା ବିଲରେ ଚାଷ କରି ଜମି ବର୍ଷା ସହିତ ଉଜୁଡ଼ି ଯାଇଥିବା ଜମିକି ଦେଖିବାକୁ ଯାଇଥିଲେ। ସେଇ ସମୟରେ ସେଇ ବିଲରେ ହଠାତ୍ ତାଙ୍କ ମୁଣ୍ଡକୁ କ'ଣ ଆସିଲା, ପଡ଼ିଯାଇ ପ୍ରାଣ ହରାଇଲେ। ସେଇ ପ୍ରାଣ ହରାଇବା ଦୁଃଖରେ ରାନୀ ମ୍ୟାଡ଼ାମ ଆଜି ଆସି ତାଙ୍କ ଘରେ ଉପସ୍ଥିତ ତାଙ୍କ ପରିବାର ସହିତ ସମବେଦନା ଜଣାଇଲେ, ତାଙ୍କ ସହିତ ବହୁ ସମୟ କଟାଇଲେ ବା ତାଙ୍କ ଦୁଃଖ ସହି ନପାରି ତାଙ୍କ ଋଣ ଭାର ପାଇଁ 1 ଲକ୍ଷ ଟଙ୍କା ଦାନ କଲେ। ତା ସହିତ ତାଙ୍କ 11 ଦିନରେ ଯେଉଁ ଦଶ କାର୍ଯ୍ୟରେ ଯେଉଁ ମହାପ୍ରସାଦର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ସେ ଆଗ୍ରହ ସହିତ 1000 ଲୋକଙ୍କର ମାହାର୍ଦ କେମିତି ଲୋକ ଖାଇବେ ତାକୁ ନିଜ ଗାଡ଼ିରେ ଆଣି ତାଙ୍କ ଘରେ ଉପସ୍ଥିତ ରହି ତାଙ୍କ ସମସ୍ତ ଲୋକମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରିବେ ବୋଲି ଏତକ ବି ଅନୁମତି ଦେଇ ଗଲେ। ରାଜନେତା ନୁହନ୍ତି, କୌଣସି କୋଟିପତି ସେ ନୁହେଁ। ସେ କୌଣସି ରାଜନେତା ନୁହନ୍ତି କି କୌଣସି ପ୍ରଭାବଶାଳୀ ଲୋକ ନୁହନ୍ତି, ସାଧାରଣ ଲୋକଟିଏ। ସେ ଆସି ଯେଉଁ ସାହାଯ୍ୟ ଏ ପୂର୍ଣ୍ଣଚନ୍ଦ୍ରଙ୍କ ଦଳେଇଙ୍କ ମାନେ ମରଣ ବିୟୋଗରେ ଆସି ଉପସ୍ଥିତ ହୋଇ ତାଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନିଜେ ରାନୀ କହିଛନ୍ତି ଯେ ମୁଁ ସମସ୍ତଙ୍କ ଦୁଃଖରେ ଯଦି ଛିଡ଼ା ହେଇପାରିଲି, ମଣିଷ ବୋଲି ନିଜକୁ ଜାଣିପାରିବି। ତେବେ ପରିବାରର ମୁଖିଆ ହରେଇବାର କଷ୍ଟ କ'ଣ, ତାହା ମୋଠୁ ଅଧିକ କିଏ ଜାଣିପାରିବ? ଜନ୍ମିତ ଝିଅ ନ ହେଇ ବି ଗୋଟିଏ ଝିଅ ନୁହେଁ ବରଂ ପୁଅର ସବୁ କାମ କରିଦେଇଛନ୍ତି ଏହି ଅଜଣା ଅପରିଚିତ ଲୋକଙ୍କ ପାଇଁ। ସତରେ ଏମିତି ଯେ କିଏ କରିବ? ପରିବାରର ମୁଖିଆଙ୍କୁ ହରାଇ ଘରେ ଯେତେବେଳେ ସମସ୍ତେ ଭାଙ୍ଗି ପଡ଼ିଥିଲେ, ସେତେବେଳେ ରାଣୀ ପଣ୍ଡା ଜଣେ ଝିଅ ଭଳି କର୍ତ୍ତବ୍ୟ ସବୁ କରିଛନ୍ତି, ଯାହାକି ପରିବାର ସଦସ୍ୟଙ୍କୁ ଅନେକଟା ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ରାଣୀ ପଣ୍ଡାଙ୍କୁ ଯେତେ ଆଶୀର୍ବାଦ ଦେଲେ ବି କମ୍ ହେବ। ସେପଟେ ଗ୍ରାମବାସୀ ମଧ୍ୟ ରାନୀଙ୍କ ଏଭଳି ସହାୟତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।